ଜନ୍ମ ଦେବାର ଅଧିକାର ତ ବାପା ମାଙ୍କ ପାଖରେ ଥାଏ, କିନ୍ତୁ ଭାଗ୍ୟ ପୂର୍ବଜନ୍ମର କର୍ମ ଅନୁସାରେ ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ତେଣୁ ବହୁତ ସମୟରେ ଦେଖାଯାଏ, ବାପା ମା ବହୁତ ଚେଷ୍ଟା କଲା ପରେ ମଧ୍ୟ, ବିବାହ ବୟସ ହେଲା ପରେ ମଧ୍ୟ ବିବାହ ସମୟରେ ହୋଇପାରେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫର୍ଚୁନକୁ ସ୍ୱାଗତ। ଆଜିର ଭିଡିଓରେ ଆମେମାନେ ଜାଣିବା, ବିବାହ ବୟସ ହେଲା ପରେ ମଧ୍ୟ, ବହୁତ ଚେଷ୍ଟା କଲା ପରେ ମଧ୍ୟ କାହିଁକି ସମୟରେ ବିବାହ ହୋଇପାରେ ନାହିଁ। ଖାଲି କାରଣ ନୁହଁ, ତା ସହିତ ଆଜି ମୁଁ ଆପଣଙ୍କୁ କହିବି କିଛି ଉପଚାର, ଯାହାକୁ କରିବା ଦ୍ୱାରା ବିବାହ ଜଲ୍ଦି ହେବାର ସମ୍ଭାବନା ଥାଏ। ମୋର ଚେଷ୍ଟା ଆପଣଙ୍କ ଜୀବନକୁ ମଙ୍ଗଳମୟ କରିବା। ସୋ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ବିବାହ ବୟସ ହେଲା ପରେ ମଧ୍ୟ ବିବାହ ନ ହୋଇପାରିବାର ବିଭିନ୍ନ କାରଣ ରହିଛି। ବହୁତ ସମୟରେ ଦେଖାଯାଏ, ମଣିଷର ଜାତକରେ କିଛି ତ୍ରୁଟି ରହିବା ଦ୍ୱାରା ବିବାହରେ ବିଳମ୍ବ ହୋଇଥାଏ। ତେବେ ଦୁନିଆର କୌଣସି ଜାତକ ପରଫେକ୍ଟ ନଥାଏ। ସବୁ ଜାତକରେ କିଛି ନା କିଛି ଅସୁବିଧା ତ ଥାଏ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଯଦି କିଛି ଅସୁବିଧା ଅଛି, ତାର ସମାଧାନ ବହୁତ ସହଜରେ କରାଯାଇ ପାରିବ। ତେବେ ଚାଲନ୍ତୁ ଜାଣିବା, ଜାତକରେ କେଉଁ ସବୁ ଦୋଷ ଥିଲେ ବାହାଘରରେ ବିଳମ୍ବ ହୋଇପାରେ। ସବୁଠୁ ପ୍ରଥମେ କହି ରଖିବି, ଯଦି ଜାତକରେ ମାଙ୍ଗଳିକ ଦୋଷ ଥାଏ, ତାହେଲେ ବିବାହ ଡେରିରେ ହେବାର ସମ୍ଭାବନା ଥାଏ। ସେହିପରି ଜାତକରେ ପିତୃଦୋଷ ଥିଲେ, ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ନ ହେଲେ ବହୁତ ସମୟରେ ବିବାହ ବିଳମ୍ବରେ ହୋଇଥାଏ। ତା ଛଡା ଜାତକରେ କାଳ ସର୍ପ ଦୋଷ ଥିଲେ ମଧ୍ୟ ବିବାହ ବିଳମ୍ବରେ ହେବାର ସମ୍ଭାବନା ଥାଏ। ତେବେ ବୃହସ୍ପତିଙ୍କର ଖରାପ ପ୍ରଭାବ ଯୋଗୁଁ ମଧ୍ୟ ବିବାହରେ ବିଳମ୍ବ ହେବାର ସମ୍ଭାବନା ଥାଏ। ବେଳେବେଳେ ଜାତକ ଠିକ ଥିଲେ ମଧ୍ୟ ଘରର ବାସ୍ତୁଦୋଷ ପାଇଁ ବିବାହରେ ବିଳମ୍ବ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏମିତି କିଛି ଉପାୟ, ଯାହାକୁ କରିବା ଦ୍ୱାରା ଶୀଘ୍ର ବିବାହର ଯୋଗ ବନିପାରିବ। ବିବାହ ହେବା ପାଇଁ ବିଷ୍ଣୁ ଭଗବାନଙ୍କର କୃପା ଅତ୍ୟନ୍ତ ଆବଶ୍ୟକ। ତେଣୁ ବିବାହରେ ବିଳମ୍ବ ହେଉଥିଲେ ବିଷ୍ଣୁ ଭଗବାନଙ୍କର ପୂଜା କରିବା ଆରମ୍ଭ କରିଦିଅନ୍ତୁ। ଗୁରୁବାର ଦିନ ବିଷ୍ଣୁ ଭଗବାନଙ୍କର ପୂଜା କରନ୍ତୁ, କଦଳୀର ଭୋଗ ଲଗାନ୍ତୁ, ହଳଦୀ ପାଣିରେ ସ୍ନାନ କରି ହଳଦୀର ଟୀକା ଲଗାନ୍ତୁ। ତେବେ ଗୁରୁବାର ଦିନ ଉପାସ କରିବା ଏବଂ କଦଳୀ ଗଛର ପୂଜା କରିବା ମଧ୍ୟ ଅତ୍ୟନ୍ତ ଫଳଦାୟୀ। ଗୁରୁବାର ଦିନ ଘିଅର ଦୀପ ଜାଳି ବିଷ୍ଣୁ ଭଗବାନଙ୍କର ପୂଜା ଆରତି କରନ୍ତୁ। ତେବେ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଚଢାଇବା ଅତ୍ୟନ୍ତ ଶୁଭ। ଏହା ଆପଣ ପ୍ରତ୍ୟେକ ଦିନ କରିପାରିବେ। ତେବେ ଏସବୁ କରିବା ସହିତ ଗୁରୁବାର ଦିନ ଗୁରୁଜନ ମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପିତାମାତା ଗୁରୁଜନଙ୍କର ଅସମ୍ମାନ କରନ୍ତୁ ନାହିଁ। ବେଳେ ବେଳେ ମଙ୍ଗଳ ଗ୍ରହର ପ୍ରଭାବ ପାଇଁ ବିବାହରେ ଡେରି ହୋଇଥାଏ। ଏପରି ପରିସ୍ଥିତିରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଚଢେଇମାନଙ୍କୁ ପ୍ରତ୍ୟେକ ଦିନ ଗହମ କିମ୍ବା ସାତ ପ୍ରକାର ଶସ୍ୟ ଖାଇବାକୁ ଦିଅନ୍ତୁ। ମଙ୍ଗଳର ପ୍ରଭାବରେ ବିବାହ ବିଳମ୍ବ ହେଉଥିଲେ ମଙ୍ଗଳବାର ଦିନ ମସୁର ଡାଲି, ନାଲି ବସ୍ତ୍ରର ଦାନ କରନ୍ତୁ। ତେବେ ଯଦି କେଉଁ କାରଣରୁ ବିବାହରେ ବିଳମ୍ବ ହେଉଛି ଆପଣ ଜାଣିପାରୁନାହାନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମତେ ଯୋଗାଯୋଗ କରିପାରିବେ କିମ୍ବା ଭଲ ଜ୍ୟୋତିଷକୁ ଦେଖାଇ ପାରିବେ। ବହୁତ ସମୟରେ ଦେଖାଯାଏ, ଜାତକରେ ପିତୃଦୋଷ ଥିଲେ ବିବାହରେ ବିଳମ୍ବ ହୋଇଥାଏ। ଏପରି ପରିସ୍ଥିତିରେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ, ଦାନ ଏବଂ ପିଣ୍ଡ ଦାନ କରନ୍ତୁ। ପିତୃପୁରୁଷଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ଦିନ ପିତୃପୁରୁଷଙ୍କ ନାମରେ କିଛି ନା କିଛି ଖାଇବା ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଜାତକରେ ପିତୃଦୋଷ ଥିଲେ ଉଲଗ୍ନ ହୋଇ ସ୍ନାନ କରନ୍ତୁ ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ଶୋଇକି ଉଠିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ସମ୍ଭବ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ରବିବାର ଦିନ ପିତୃପୁରୁଷମାନଙ୍କ ପାଇଁ ଗୋଟେ ଘିଅ ଦୀପ ଘରର ଦକ୍ଷିଣ ଦିଗରେ ନିଶ୍ଚୟ ଜଳାନ୍ତୁ ଏବଂ ନିଜ ପିତାମାତା ଗୁରୁଜନ ମାନଙ୍କର ଯଥାସମ୍ଭବ ସମ୍ମାନ ଏବଂ ଆଦର କରନ୍ତୁ। ଅମାବାସ୍ୟା ଦିନ କୌଣସି ମନ୍ଦିରରେ ପିତୃପୁରୁଷଙ୍କ ପାଇଁ ଦାନ କରନ୍ତୁ। ତେବେ ଜାତକରେ କାଳସର୍ପ ଦୋଷ ଥିଲେ କାଳସର୍ପ ନିବାରଣର ପୂଜା କରନ୍ତୁ। ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ବାଣୀକୁ ସଂଯତ କରନ୍ତୁ। ଜାତକରେ କାଳସର୍ପ ଦୋଷ ଥିଲେ ଶିବ ପାର୍ବତୀଙ୍କର ନିୟମିତ ପୂଜା କରନ୍ତୁ ଏବଂ ଶିବଲିଙ୍ଗରେ ଜଳ ଚଢାନ୍ତୁ। ତେବେ ଏସବୁ କରିବା ସହିତ ଶୋଇବା ବେଡରେ ହଳଦିଆ ରଙ୍ଗର ବେଡସିଟ୍ ବିଛାନ୍ତୁ ଏବଂ ବେଡ୍ ତଳକୁ ଯଥାସମ୍ଭବ ସଫା ରଖନ୍ତୁ। ଧ୍ୟାନ ଦିଅନ୍ତୁ, ବେଡ୍ ତଳେ ଯେମିତି କିଛି ଭଙ୍ଗା ତୁଟା ଜିନିଷ, ପୁରୁଣା ଜିନିଷ କିମ୍ବା ଅଳିଆ ଆବର୍ଜନା ନ ରୁହେ। ତେବେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମଣିଷ ଜୀବନରେ ପ୍ରତ୍ୟେକଟି ଘଟଣା ଭଗବାନଙ୍କ ଦ୍ୱାରା ପୂର୍ବରୁ ନିର୍ଦ୍ଧାରିତ ହୋଇଅଛି, କିନ୍ତୁ ଚେଷ୍ଟା କରିବା ଆମ ହାତରେ ଅଛି। ଚେଷ୍ଟା କରନ୍ତୁ, ଉପାୟ କରନ୍ତୁ, କିନ୍ତୁ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଯାହା ହେବ ଠିକ୍ ହେବ ଏବଂ ଠିକ୍ ସମୟରେ ହେବ। ଭଗବାନ ଆପଣଙ୍କ ଜୀବନକୁ ମଙ୍ଗଳମୟ କରନ୍ତୁ। ଏତେ ଭଲ ପାଇବା ଦଉଥିବାରୁ ଧନ୍ୟବାଦ।